ଦେବାର ନିଏ, ଏବେ ତ ଦେବାର ନାହିଁ, ତ ସେଥିପାଇଁ ନେଇକି ଏଇ ଯାତ୍ରାଟା ଆରମ୍ଭ କରାହେଇଛି। ନିର୍ବାଚନ ଆଗରୁ ଦିବ୍ୟ ଶଙ୍କରଙ୍କ ପାଇଁ ବଢ଼ିଲା ଅଡୁଆ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଗଢ଼ିଲା ମମିତା ରଥ। ମମିତାଙ୍କୁ ନ୍ୟାୟ ଦାବିରେ ରଥ ଗଡ଼ାଇଲା ବିଜେପି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଉଠିଲା ମମିତାଙ୍କୁ ନ୍ୟାୟର ସ୍ୱର। ଆଉ କେତେଟା ନାରୀ କେ ମାରିଲେ ନ୍ୟାୟ ଦେବେ? ଭଳିଆ ନାରୀ ହତ୍ୟାକାରୀ ଯଦି ଏମଏଲଏ ଟିକେ ଦିଆଯିବା ତାହେଲେ ଏଇଟା ନାରୀ ମାନଙ୍କ ଲାଗି ଗୋଟେ ଅପମାନ କଥା। ପରିବାର ବି କରିଥିଲେ ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ନେଲେ ସେ ଜଣା ପଡ଼ବା। ଆମେ ଅକ୍ଟୋବର 2021 ମହାଲିଙ୍ଗ ସନ୍ସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହେରଙ୍କ ଜଘନ୍ୟ ହତ୍ୟା ସାରା ରାଜ୍ୟରେ ସୃଷ୍ଟି କଲା ହୋଇଛି। ସନ୍ଦେହ ଘେରକୁ ଆସିଥିଲେ ସେତେବେଳର ଗୃହରାଷ୍ଟ୍ରମନ୍ତ୍ରୀ ତଥା ବିଜେଡି ବିଧାୟକ ଦିବ୍ୟ ଶଙ୍କର ମିଶ୍ର। ମହାଲିଙ୍ଗ କଲେଜ ମାଲିକ ଗୋବିନ୍ଦ ସାହୁଙ୍କୁ ସୁରକ୍ଷା ଦେଉଥିଲେ ଦିବ୍ୟ ଶଙ୍କର। ଦିବ୍ୟ ଶଙ୍କର ପ୍ରତାପ ଜେନା ନିରଞ୍ଜନ ପୂଜାରୀଙ୍କୁ ନେଇ ଯାଇଥିଲେ କଲେଜ। ଦେଖାଇଥିଲେ ଅହେତୁକ ଅନୁକମ୍ପା। ଶେଷରେ ଗିରଫ ହେଲା ଗୋବିନ୍ଦ। ହେଲେ କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦର ସନ୍ଦେହଜନକ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କଲା। ପୁଣି ବିବାଦ ଘେରକୁ ଆସିଲେ ଦିବ୍ୟ ଶଙ୍କର। ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ଗୋବିନ୍ଦ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇ ପାରିନି। ମମିତାଙ୍କ ନ୍ୟାୟ ଦାବିରେ ଜୁନାଗଡ଼ରେ ବିଜେପି ଆରମ୍ଭ କରିଛି ଅଭିଯାନ, ଚଳାଇଛି ମମିତା ନ୍ୟାୟ ରଥ। ବିଲକୁଲ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ସରକାର ମମିତା ମେହେରକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ। ତାଙ୍କ ବାପା ମା ନିଜ ମୁକ୍ତ କଣ୍ଠରେ ସେମାନେ ଆପଣଙ୍କର ସିବିଆଇ କି ଆପଣଙ୍କର ସିବିଆଇ ତଦନ୍ତର ଦାବି କରିଥିଲେ ମଧ୍ୟ ମମିତା ମେହେର ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲା ନାହିଁ। ମମିତାଙ୍କୁ ନ୍ୟାୟ ମିଳିନଥିବାରୁ ତାଙ୍କ ପରିବାର ଲୋକେ ବି କିଛି ଦିନ ପୂର୍ବେ ସିବିଆଇ ତଦନ୍ତ ଦାବି କରିଥିଲେ। ସେଲୁ ତ ଭଲ କଥା କହିକରି ଯାଇଛୁ ନା, ସେପରି ସିବିଆଇ ଦାବି ହଉ ଆଉ ସିବିଆଇ ତଦନ୍ତ ନେଲେ ସେ ଜଣା ପଡ଼ବା। ଆମେ କେବଳ ଜୁନାଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ମମିତାଙ୍କୁ ନ୍ୟାୟ ପାଇଁ ଦାବି ଜୋର ଧରିଛି। ମମିତା ମେହେରକେ ମାରିକରି 2 ବର୍ଷ ହେଲା ନାହିଁ, ହେଲେ ଯେନ୍ ବିଧାୟକ ମାରିଥିଲା ଏବେ ପର୍ଯ୍ୟନ୍ତ ଦଣ୍ଡ ନେଇ ପାଇବାର ସେ ବିଧାୟକ ଦିବ୍ୟ ଶଙ୍କର ମିଶ୍ର, ସେନ୍ତା ଲୋକେ ଯଦି ଏମଏଲଏ ଟିକେଟ୍ ଦିଆଯିବ ଆମ ନାରୀମାନଙ୍କ ଲାଗି ବହୁତ ଅପମାନର କଥା ହେବ। ମମିତା ମେହେରକେ କଳାହାଣ୍ଡି ମହାଲିଂ କଲେଜରେ ନିର୍ମମ ଭାବରେ ହତ୍ୟା କରିଥିଲେ ଗୋବିନ୍ଦ ସାହୁ ବିଧାୟକ। ଆମେ ଶୁଣିବାକୁ ପାଉଛୁ ଯେ ସେ ବିଧାୟକ ନର୍ଲା ଏମଏଲଏ ଟିକେଟ୍ ଲାଗି ଦାବି କରୁଛି। ନାରୀ ଗୋଟିଏ ହେଉଛି ଜନନୀ, ସେ ଜଣେ ଠାରୁ ଜଣେ ପୁରୁଷ ଜନମଛି, ତୁ ନାରୀ ଉପରେ କାହିଁକି ଏନ୍ତା ଅତ୍ୟାଚାର? ଦିବ୍ୟ ଶଙ୍କରଙ୍କ ନାଁରେ ଯୌନ କେଳେଙ୍କାରୀର ଅଭିଯୋଗ ଆଣିଥିଲେ ମମିତାଙ୍କ ବାପା। ହେଲେ ଦିବ୍ୟ ଶଙ୍କର ଆସିଲେନି ତଦନ୍ତ ପରିସରକୁ। ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ, ମନ୍ତ୍ରୀ ଆସୁଥିଲେ, ସେ ଗୋବିନ୍ଦ ସାହୁଙ୍କୁ ଧରିକି। ମାଆକୁ ସମ୍ମାନର କଥା କହୁଥିବା ବିଜେଡି ବି ନେଲା ନାହିଁ ଆକ୍ସନ। ଏବେ ମମିତା ରଥ କିନ୍ତୁ ବଢ଼ାଉଛି ଦିବ୍ୟ ଶଙ୍କରଙ୍କ ଟେନସନ। ବ୍ୟୁରୋ ରିପୋର୍ଟ ସହ ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ। ସେଲଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।